Ganjam ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦମେଘସ୍ଥିତ ଅଷ୍ଟଦୁର୍ଗ ଅନ୍ତର୍ଗତ ଶ୍ରୀ ଶ୍ରୀ ଗୋପୀନାଥ ଏବଂ ମା ଭାରଣ୍ଡି କନକ ଦୁର୍ଗାଙ୍କ ଜୀର୍ଣ୍ଣୋଦ୍ଧାର ପ୍ରସାଦ ପ୍ରତିଷ୍ଠା ସହ ଅମ୍ବାପଞ୍ଚ ମହାଯଜ୍ଞ ଅନୁଷ୍ଠିତ ହେବ। ମେ 1 ତାରିଖଠାରୁ 3 ତାରିଖ ପ୍ରସାଦ ପ୍ରତିଷ୍ଠା, 4 ତାରିଖ ଜଳଯାତ୍ରା ଅଙ୍କୁରାରୋପଣ, 5 ତାରିଖଠାରୁ ଅମ୍ବାପଞ୍ଚ ମହାଯଜ୍ଞ ଆରମ୍ଭ, 15 ତାରିଖରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଥିପାଇଁ ରବିବାର ଦିନ ଜଳଯାତ୍ରା କରାଯାଇଛି। ସକାଳେ ସୂର୍ଯ୍ୟପୂଜା ଯଜ୍ଞଙ୍କ ପୁରୋହିତଙ୍କ ମନ୍ତ୍ରପାଠରେ କରାଯାଇ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଭକ୍ତମାନଙ୍କ ଗହଣରେ ଶ୍ରୀ ଶ୍ରୀ ଗୋପୀନାଥଙ୍କ ମନ୍ଦିର ନିକଟରେ ଥିବା ପୋଖରୀରେ ପୂଜା କରାଯାଇ କଳସ ଧରି ଗ୍ରାମ ପରିକ୍ରମା କରାଯାଇ ଯଜ୍ଞସ୍ଥଳକୁ ଯାଇଥିଲେ। ଏଥିରେ ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହେବ। ଏଥିସହ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏଥିରେ ଯାଜ୍ଞଙ୍କ ପଣ୍ଡିତ ପ୍ରଚାରକ, ଅନ୍ୟାନ୍ୟ ପୁରୋହିତଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ମର୍ଦ୍ଦମେଖ, ଘୋଡ଼ାପଡ଼ା ପଞ୍ଚାୟତବାସୀ, ଯୁବକ ସଂଘଙ୍କ ସମେତ ବେଗୁନିଆପଡ଼ା ଅଞ୍ଚଳ ଭକ୍ତମାନେ ସହଯୋଗ କରିଥିଲେ। ପ୍ରମୋଦ କୁମାର ପ୍ରଧାନ, ବଡ଼ଗୁଡ଼ିଆଳି, ମର୍ଦ୍ଦମେଖ ଏବଂ ଘୋଡ଼ାପଡ଼ା ପଞ୍ଚାୟତ ଆମର ମିଳିତ ସହଯୋଗରେ ଆମେ କମିଟି ସଦସ୍ୟ। ଆଗରୁ ଆମର 12 ବର୍ଷ ତଳେ ପଞ୍ଚମହାଯଜ୍ଞ ହେଇଥିଲା, ଆଉ ଏବେ ବି ମଧ୍ୟ ସେଇ 12 ବର୍ଷର ଯାହାକି ଆଗ ତୁଳନାରେ ହେଇଥିଲା ତା ପରିବର୍ତ୍ତେ ଏବେ ବହୁତ ଗୁଡ଼ିଏ ସହଯୋଗ ଓ ସହାନୁଭୂତି ସମସ୍ତଙ୍କର ବହୁତ। ଆମର ପଞ୍ଚାୟତ, ଉଭୟ ପଞ୍ଚାୟତର ବରିଷ୍ଠ ସଦସ୍ୟମାନେ ଏବଂ ସଭାପତି ଆମର ମର୍ଦ୍ଦମେଖ ସରପଞ୍ଚ ଯିଏକି ହୃଷିକେଶ ମେହେଣାଙ୍କ ନେତୃତ୍ୱରେ ସଭାପତି ଆଉ ପ୍ରଭାକର ଭାଇନା ଉପସଭାପତି, ଉଭୟଙ୍କ ମିଳିତରେ ଘୃତଯଜ୍ଞ, ଜ୍ଞାନଯଜ୍ଞ, ନାମଯଜ୍ଞ, ଗୋଯଜ୍ଞ, ଅନ୍ନଯଜ୍ଞ, ପଞ୍ଚମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହି ପଞ୍ଚମହାଯଜ୍ଞକୁ ଆମ ଉଭୟ ଦୁଇ ପଞ୍ଚାୟତର ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗଦାନ କରି ଆଜି କଳସ ଯାତ୍ରା ଆରମ୍ଭ କରିଛନ୍ତି। ଆର 2 ଦିନ ଆଗରୁ 1 ତାରିଖଠୁ ଆମର ମନ୍ଦିର ପ୍ରତିଷ୍ଠା, 15 ତାରିଖ ଶେଷ ପର୍ଯ୍ୟାୟ। ମୁଁ ଅରୁଣ ସ୍ୱାଇଁ, ଏଇ ଯଜ୍ଞର ଗୋଟେ କମିଟି। ଆଉ ଆଜି ତ ବହୁତ ଶୋଭାଯାତ୍ରାରେ ବହୁତ ଖୁସି ଲାଗୁଛି। ବହୁ ସଂଖ୍ୟାରେ ଯେଉଁ ଆମର କଳସ ଯାତ୍ରାରେ ବହୁ ସଂଖ୍ୟାରେ ଲୋକ ସାମିଲ ହେବାରୁ ବହୁତ ଖୁସି ଲାଗୁଛି ଆଉ ବହୁତ ଖୁସି ଅନୁଭବ କରୁଛି। ଆଉ ଆମର ଯଜ୍ଞରେ ମାନେ ଆଖପାଖ ଲୋକ, ଆମେ ଯେମିତି କାମ କରୁଛୁ, ଆଖପାଖ ଲୋକ ଆମକୁ ସାହାଯ୍ୟ କଲେ ଆମେ ବହୁତ ଖୁସି ଅନୁଭବ କରୁ। ଆଉ ପ୍ରାୟ ଲୋକ ଆମକୁ ସାହାଯ୍ୟ କରୁ ବୋଲି ଆମେ ବହୁତ ଗର୍ବ ଅନୁଭବ କରିବୁ। ଆମେ ନିବେଦନ କରୁଛୁ ଏଇ ପାଖପାଖ ଅଞ୍ଚଳର ଲୋକ ଆସି ସାହାଯ୍ୟ କରନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ। ମୁଁ ହେଉଛି, ମୋ ନାଁ ହେଉଛି ହୃଷିକେଶ ମେହେଣା, ମର୍ଦ୍ଦମେଖ ଯଜ୍ଞ ପରିଚାଳନା କମିଟିର ସଭାପତି। ଏ ଆମର ମା ଭରାଣ୍ଡିଙ୍କ ମନ୍ଦିର ପ୍ରତିଷ୍ଠା 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ପ୍ରତିଷ୍ଠା ଦିବସ ଚାଲିଥିଲା। ଆଜି ହେଉଛି ଜଳଯାତ୍ରା। ଆମର 5 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଯଜ୍ଞ, ପଞ୍ଚମହାଯଜ୍ଞର ଆୟୋଜନ ହେଉଛି। ଏଥିରେ ଆମର ମର୍ଦ୍ଦମେଖ ପଞ୍ଚାୟତବାସୀ ଆଉ ଘୋଡ଼ାପଡ଼ା ପଞ୍ଚାୟତବାସୀ ବହୁତ ସହଯୋଗ। ମାଆଙ୍କ ଉପରେ ବହୁତ ଭରସା ଅଛି, ବାପା ଗୋପୀନାଥଙ୍କ ଉପରେ ବହୁତ ଇଏ ଅଛି, ବହୁତ ପ୍ରତିଷ୍ଠା ଦେବୀ। ସମସ୍ତଙ୍କ ସହଯୋଗରେ ଆମର ଯଜ୍ଞ କେମିତି ସମ୍ଭାବନା ହେବ। ପ୍ରଭାକର ନାୟକ, ମା ଭରାଣ୍ଡି ଯଜ୍ଞ କମିଟିର ଉପସଭାପତି। ଆଜି କଳସ ଯାତ୍ରା ଥିଲା ଆଉ ଯଜ୍ଞ ସୁଚାରୁ ରୂପେ ଚାଲିବ। ମର୍ଦ୍ଦମେଖ ପଞ୍ଚାୟତବାସୀ ଏବଂ ଘୋଡ଼ାପଡ଼ା ପଞ୍ଚାୟତବାସୀ ଉଭୟ ମିଶି ଏ ଯଜ୍ଞଟାକୁ ସୁଚାରୁ ରୂପେ ଚଲାଇବା ପାଇଁ ନିଷ୍ପତ୍ତି ନେଇଛୁ। ମା ଭରାନୀ ପ୍ରଭୁ ଗୋପୀନାଥଙ୍କ ଆଶୀର୍ବାଦରୁ ଯଜ୍ଞଟା ସୁରୁଖୁରୁ 15 ତାରିଖ ଦିନ ଆମର ପୂର୍ଣ୍ଣାହୁତି ହେବ, ସୁରୁଖୁରୁ ଭାବେ ଚାଲିବ ବୋଲି ଆମେ ଆଶା କରୁଛୁ। ପଞ୍ଚମହାଯଜ୍ଞ ହେବ, ବିଶ୍ୱଶାନ୍ତି ପଞ୍ଚମହାଯଜ୍ଞ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ।